ଭିତରକନିକାରେ ବଢିଲା କୁମ୍ଭୀର ସଂଖ୍ୟା। ଚଳିତ ବର୍ଷ ଭିତରକନିକାରେ ଶେଷ ହୋଇଛି ବଉଳା କୁମ୍ଭୀର ଗଣନା କାର୍ଯ୍ୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାନୁଆରୀ 4 ତାରିଖରୁ ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ ହୋଇଥିଲା। କୁମ୍ଭୀର ଗଣନା ପାଇଁ ବନ ବିଭାଗ ତରଫରୁ 22 ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଭିତରକନିକାର ନଦୀ ନାଳରେ ଥିବା କୁମ୍ଭୀରମାନଙ୍କୁ ଗଣନା କରିଥିଲେ। ଚଳିତ ବର୍ଷ ଭିତରକନିକାରେ 1793 କୁମ୍ଭୀର ଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଭିତରକନିକାରେ 1784 କୁମ୍ଭୀର ଥିବାବେଳେ ଏ ବର୍ଷ 9 କୁମ୍ଭୀର ବୃଦ୍ଧି ହୋଇଛନ୍ତି। ସେଥିମଧ୍ୟରୁ 20 ଧଳା କୁମ୍ଭୀର ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।